ରୁ ରାଇସ ନାହିଁ, କାଉନସିଲରରୁ ମ୍ୟାଡାମ ପ୍ରେସିଡେଣ୍ଟ, ଜଙ୍ଗଲର ଝିଅ ଏବେ ଦେଶର ପ୍ରଥମ ନାଗରିକ, 11 କୋଟି ଆଦିବାସୀଙ୍କ ଭିତରୁ ରାଷ୍ଟ୍ରର ସର୍ବୋଚ୍ଚ ପଦରେ ପହଞ୍ଚିଥିବା ଦ୍ରୌପଦୀଙ୍କୁ ନେଇ ଆଗରୁ ତ ଚର୍ଚ୍ଚା ଥିଲା, ଏବେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଅଧିକ ଚର୍ଚ୍ଚା ହେଉଛି। ଟ୍ୱିଟରରେ ଟ୍ରେଣ୍ଡ କରୁଛି ମ୍ୟାଡାମ ପ୍ରେସିଡେଣ୍ଟ। ସବୁ ରାଷ୍ଟ୍ରପତି ରାଇସିନା ହିଲ୍କୁ ଦେଇଛନ୍ତି ଅଲଗା ପରିଚୟ। ସବୁ ରାଷ୍ଟ୍ରପତି ନିଜ ପଛରେ ଛାଡ଼ି ଯାଇଛନ୍ତି ନିଜ ନିଜ ଲିଗାସି, ତେଣିକି ତାହା ଖାଇବା ହେଉ କି ଅଲଗା କିଛି। ଦେଶର ପ୍ରଥମ ରାଷ୍ଟ୍ରପତି ବାବୁ ରାଜେନ୍ଦ୍ର ପ୍ରସାଦ ଯଦି ଭବ୍ୟ ରାଷ୍ଟ୍ରପତି ଭବନରେ ତଳେ ବସି ଖାଇବାକୁ ପସନ୍ଦ କରୁଥିଲେ, ତେବେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଓ ଅନ୍ୟ ଦକ୍ଷିଣ ଭାରତୀୟ ରାଷ୍ଟ୍ରପତିଙ୍କ ଅମଳରେ ରାଷ୍ଟ୍ରପତି ଭବନରେ ରୋଷେଇ ଶାଳାରେ ଦକ୍ଷିଣ ଭାରତ ବ୍ୟଞ୍ଜନର ପ୍ରବେଶ ହୋଇଥିଲା। ଏମିତିରେ ମହାମହିମ ମୁର୍ମୁଙ୍କ ଅମଳରେ ରାଷ୍ଟ୍ରପତି ଭବନରେ ଓଡ଼ିଆ ବ୍ୟଞ୍ଜନ ସ୍ଥାନ ପାଇବ, କାରଣ ରାଷ୍ଟ୍ରପତି ଭବନର ରୋଷେଇଶାଳା ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ପସନ୍ଦକୁ ଗୁରୁତ୍ୱ ଦେଇଥାଏ। ଆସନ୍ତୁ ଜାଣିବା ରାଷ୍ଟ୍ରପତି ଭବନର ମେନୁରେ କେଉଁ ସବୁ ଓଡ଼ିଆ ଖାଦ୍ୟ ସ୍ଥାନ ପାଇବା ନେଇ ରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା। ମେନୁରେ କ'ଣ ସ୍ଥାନ ପାଇବ ତାହା ନିଶ୍ଚିନ୍ତତାର ସହ କହିବା କାଠିକର ପାଠ, କାରଣ ରାଷ୍ଟ୍ରପତି ନିରାମିଷାସୀ, ତେଣୁ ପାରମ୍ପରିକ ଓଡ଼ିଆ ଆମିଷ ଖାଦ୍ୟ ହୁଏତ ରାଷ୍ଟ୍ରପତି ଭବନରେ ପ୍ରସ୍ତୁତ ହୋଇନପାରେ, କିନ୍ତୁ ସଜନା ଶାଗ ଓ ପଖାଳ ରହିବା ନେଇ ଚର୍ଚ୍ଚା ହେଉଛି, କାରଣ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ ଓ ସଜନା ଶାଗ ଭଜା। ତେବେ ସଜନା ଶାଗ ଭଜାରେ ପିଆଜ କିମ୍ବା ରସୁଣ ପଡ଼େ ନାହିଁ, କାରଣ ମ୍ୟାଡାମ ପ୍ରେସିଡେଣ୍ଟ କେବଳ ଯେ ନିରାମିଷାସୀ ତା ନୁହେଁ, ସେ ମଧ୍ୟ ପିଆଜ ଓ ରସୁଣ ଖାଆନ୍ତି ନାହିଁ। ମୁର୍ମୁ ନିଜ ବାପଘର ମୟୂରଭଞ୍ଜର ଉପରବେଡ଼ାକୁ ଯେତେବେଳେ ବି ଯାଆନ୍ତି, ତା ଆଗରୁ ଫୋନ୍ କରି ସଜନା ଶାଗ ପଖାଳ ପ୍ରସ୍ତୁତ କରିବାକୁ କହିଥାନ୍ତି। ଦୁଇ ପୁଅ ଓ ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରଠାରୁ ଦ୍ରୌପଦୀ ଆମିଷ ତ୍ୟାଗ କରିଥିଲେ। ବ୍ରହ୍ମକୁମାରୀ ସଂଗଠନରେ ସାମିଲ ହେବା ପରଠାରୁ ସେ ଆମିଷ ଛୁଅନ୍ତି ନାହିଁ। ଘର ଲୋକଙ୍କ ଅନୁସାରେ ସକାଳେ ସେ ଘରେ ଯାହା ମିଳେ ଜଳଖିଆ ଭାବେ ଖାଇଥାନ୍ତି। ଦୁଇ ପ୍ରହରରେ ଖାଦ୍ୟ ହେଉଛି ଭାତ ଓ ରୁଟି। ପଖାଳ ଓଡ଼ିଆ ଜାତିର ପରିଚୟ। ଓଡ଼ିଆଙ୍କ ପଖାଳ କିଛି ପରିଚୟର ଆବଶ୍ୟକତା ରଖେ ନାହିଁ, କିନ୍ତୁ ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ପଖାଳ ଅଚିହ୍ନା ଅପରିଚିତ। ଏମିତିରେ ରାଷ୍ଟ୍ରପତି ଭବନରୁ ଆସୁଥିବା ଅତିଥି ଯଦି କେବେ ପଖାଳର ସ୍ୱାଦ ନିଅନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ଓଡ଼ିଶାର ବାସ୍ନା ବାରିପାରିବେ। ହୁଏତ ଆଗକୁ ପଖାଳ କ'ଣ ଓ ଓଡ଼ିଶା ମ୍ୟାପ୍ରେ କେଉଁଠାରେ ଅଛି ଜାଣିନଥିବା ଲୋକ ଆଉ ସେ ପ୍ରଶ୍ନ ପଚାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।